বাজিব বাজা ଏଠି ତମେ ଯାହା ସବୁ ଦେଖୁଛ ସବୁ ଅଭିନୟ ଅଭିନୟର କାଚ ଘର ଯନ୍ତ୍ରଣା ସହିପାରୁନି ପ୍ରାଚୀ ମୁଁ ତା ଯନ୍ତ୍ରଣା ସହିପାରୁନି রাস্তা বদলে যায় আর রাস্তা বদলে দেবে বাপের বাট সরে না ମୁଁ କିନ୍ତୁ ତମ ହାତ ଧରି ବାଟ ଚାଲିବି ବାଟ ଚାଲେ ପାଦ ଫଟକା ହେଇଯିବ ପ୍ରାଚୀ ବାଟକୁ ଦୋଷ ଦେବି ବାଟ ଭୁଲ ହେଇଯିବ ନିଜ ସିନ୍ଦୁର ଯନ୍ତ୍ରଣା ମୁଁ ସହିପାରିନି ପାଠ ମୁଁ କେବଳ ତମରି ହାତ ସିନ୍ଦୁର ପିନ୍ଧିବାକୁ ଚାହିଁ କେବଳ ତମରି ହାତରୁ ମସିନ ପଡ଼ିଥିବା ଅଧପଡ଼ା କାଠର ଯନ୍ତ୍ରଣା କଥା କେବେ ଚିନ୍ତା କରୁଛି ବିଚରା କାଠଟା ମସିନ ପଡ଼ି ଛଟପଟ ହଉଥାଏ ନା କା ଜୁଇରେ ଜଳିପାରେ ନା କା ପଲଙ୍କରେ ଗୋଡ଼ ହେଇପାରେ ଏ ପାର୍ଥ ଠିକ ସେମିତି ଗୋଟାଏ ବିକ୍ଷିପ୍ତ ଅଧାପଡ଼ା କାଠ ନା କା ଜୁଇରେ ଜଳି ପାରୁଛି ନା କା ପଲଙ୍କରେ ଗୋଡ଼ ହେଇପାରୁଛି ତୁମେ ଭୁଲି ଯାଅ ପ୍ରାଚୀ ତୁମ ସମ୍ପର୍କ ନେଇ ସଂସାର କର ତମକୁ ନେଇ ସଂସାର କରିବାର ସ୍ୱପ୍ନ ମୁଁ ଦେଖି ସାରିଛି ମୁଁ କେବଳ ତମକୁ ଜାଣି ପାଠ କେବଳ ତମକୁ ଆରେ ତମେ କଣ ପାଗଳି ହେଇଯାଅ ମୋ ଗୀତା ପାଇଁ ମୁଁ ଆଜି ପାଗଳ ହେଇଯାଇଛି ଗୀତା ଗଧୂଳିର ସନ୍ଦ ଗୀତା ଆମ୍ବ ତୋଟାରେ ବର କଣ୍ଢେଇର ଗପ ଗୀତା ସଳେଇ ସେଲୁଆରେ ଭାଗ ଦିଅଣାର ବାସ୍ନା ଗୀତା ଏକ ପବିତ୍ର ଗ୍ରନ୍ଥ ସେଦିନ ଆମ୍ବ ତୋଟାରେ ବର କଣ୍ଢେଇର ବାହାଘର ସିନା ହେଇଗଲା ହେଲେ ଆମ ବାହାଘର କେବେ ହବ ଗୀତା ଆମ ବାହାଘର କେବେ ହବ ଆମ ବାହାଘର ନିଶ୍ଚୟ ହବ ଗୀତା ଆମ ବାହାଘର ନିଶ୍ଚୟ ହବ ଏଇ ଫଗୁଣରେ ହବ ଏଇ ଫଗୁଣରେ ବାଜିବ ବାଜା ଏଇ ଫଗୁଣରେ ବାଜିବ ତୁ ଫେରି ଯାରେ ଫଗୁଣ ତୋତେ ମନେ ପକେଇ କାନ୍ଦିବାକୁ ମୋ ଆଖିରେ ଆଉ ଲୁହ ନାହିଁ ମୋ ପାଇଁ ସବୁ ସ୍ୱପ୍ନ ହେଇଯାଇଛି ଏବେ ମୁଁ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହେଁ ଶାନ୍ତିରେ ବଞ୍ଚିବାକୁ ଚାହିଁବୁ ନାଇଁ ପ୍ରାଚୀ ଡ୍ୟୁଟି ଯାଇଛି ପାଠ ଭାଇ ଅର୍ଜୁନ ଭାଇ ଘରେ ନା ସମ୍ପର୍କ ଶୁଣି ଯାଇଛନ୍ତି ଏଇ ରାତିରେ ମୁଁ ଘର ଛାଡ଼ି ଚାଲିଯିବି ମୁଁ ଚାଲିଯିବି କୁଆଡ଼େ ଯିବୁ ମନଟା ଚଉରାସ୍ତାରେ ମୁଁ ସେଇ ରାସ୍ତାରେ ଚାଲିଯିବି ରାସ୍ତା ଶୋଇକରି କ'ଣ କରିବି ଆପଣଙ୍କୁ ପେଟ ଦେବି ଏତେ ନିଦ ତୁ ମନ ଘର ପାଇଁ ମୂଲ୍ୟ ତୁ ଖାଇବାକୁ ଦେଲୁ ଆରେ ନିଦ ତୁ କରି କାମ କରେ ନାହିଁ ଦୁଃଖ ତୋରି ସମସ୍ତ ମନରେ ଅଛି ଯେ ନିଜେ ତୁମକୁ ଝଟପଟ ଚାପି ଦିଏ ଆଉ ତୁ ନିଜେ ତୁମକୁ ସମସ୍ତଙ୍କୁ ବାଣ୍ଟି ଦିଏ ଆଉ କେ ବଞ୍ଚିବା ପାଇଁ ଲୁହ ପିଇ ଭିତରେ ଘଷି ଦିଏ ମୁଁ ଚାହିଁନି ସମ୍ପର୍କ ତୋ ମଝିରେ ସନ୍ଦେହର ପାହାଡ଼ ଛିଡ଼ା ହଉ ଆମେ ଭିତରେ ସନ୍ଦେହର ପାହାଡ଼ ଠିଆ ହଉନି ବରଂ ତୋ ମନଟା ସନ୍ଦେହ ନିଆରେ ଜଳୁଛି ଏ କାଟି ମତେ ସିନ୍ଦୁର ତୁ ସହିପାରିବୁ ତା ଖୁସି ତୁ ବରଦାସ୍ତ କରିପାରିଲେ ବନ୍ଦ କର ପ୍ରାଚୀ ବନ୍ଦ କର ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ ମୋ ପ୍ରାଚୀ ହସୁଥା ତାରି ହସରେ ମୋ ଲୁହ ଲୁଚି ଯାଉ ତାରି ଖୁସିରେ ମୋ ଅନ୍ତର୍ଦ୍ଧାନ ହୋଇଯାଉ
ତାହେଲେ ତୁ ଘର ଛାଡ଼ି ଚାଲି ଯିବାକୁ ବାହାରିଥିଲୁ କାହିଁକି? ଏ ପ୍ରାଚୀର ମନକୁ ତୁ ବୁଝିପାରିଲୁନି କେମିତି? ସମୟ ଆସେ ତୁ ଠିକ ବୁଝିପାରିବୁ। ବାଟ ଏଇଟା ବାଟ ଗଣା ହେଇଯାଏ ନା ବାଟ ଏଇକୁ ବାଟ ଗଣା କରିଦିଏ। ଶୁଣ, ଆଉ ଥରେ ଯଦି ଏ ଘରୁ ଗୋଡ଼ କାଢ଼ି ବାହାରକୁ ଯାଉ, ମୁଁ ସତ କହୁଛି, ତୁ ଭାବି ନବୁ ଏ ପ୍ରାଚୀଟା ତୋ ପାଇଁ ମରିଯାଇଛି। और मेडिसिन खाଇବା टाइम ହେଇଗଲାଣି। ମୁଁ ମେଡିସିନ ଖାଇବି। तुम झगड़ा ସେଦିନ କଂସ ନିଜ ଭଉଣୀ ଭିଣେଇକୁ ବନ୍ଦିଶାଳ ରଖି ନିଜ ବାପାକୁ ଦ୍ୱାରପାଳ କରି ରଖିଥିଲେ। ହେଲେ ଆଜି କଂସ ନିଜ ବାପାକୁ ବନ୍ଦିଶାଳ ରଖି ନିଜ ମାଆକୁ ଦ୍ୱାରପାଳ କରି ରଖିଛନ୍ତି। ବାରେ ପୁଅ, ହେ ବିଧାତା, ଏମିତି ପୁଅ କେବେ କାହାକୁ ନ ମିଳୁ। ଏମିତି ପୁଅ ଜନ୍ମ କରିବାଟା ହିଁ ପାପ। ଏ ଗାୟତ୍ରୀ, তুমি কণ্ঠা গছ দেখিছ? কণ্ঠা যেতে আঘাত দেলে